ପାଣି କହିଲେ ସାଧାରଣତଃ କେବଳ ଖରାଦିନେ ଲୋକମାନଙ୍କର ଅସୁବିଧା ହୋଇଥାଏ ବୋଲି ଆମେ ଭାବୁ। ଏଠି କିନ୍ତୁ ସାରା ବର୍ଷ ପାଣି ପାଇଁ ଚୁଆ ଏବଂ ନାଳ ପାଣି ଉପରେ ନିର୍ଭର କରି ଚାଲିଥାନ୍ତି ଲୋକମାନେ। ଗାଁରେ ଅଛି ଗୋଟିଏ ମାତ୍ର ନଳକୂଅ, ତାହା ମଧ୍ୟ ଦୀର୍ଘ 6 ମାସ ହେବ ପାଣି ବାହାରେ ନାହିଁ। ଯେଉଁ ପାଣି ବାହାରୁଥିଲା ତାହା ପିଇବା ଉପଯୋଗୀ ମଧ୍ୟ ହେଉନଥିଲା। ନା ଜଳୁଛି ଷ୍ଟ୍ରିଟ୍ ଲାଇଟ୍, ନା ମିଳିଛି ଘର ପଟ୍ଟା, ନା ଅଛି ଆବାସ ଯୋଜନାରେ ଘର। ଏଭଳି ଦୁର୍ଦ୍ଦିନରେ ଗତି କରୁଛନ୍ତି ରେଢ଼ାଖୋଲର ଝାରପଡ଼ା ଗ୍ରାମର ଲୋକମାନେ। ଖାଇବା ଲାଗି ବି ପାଣି ନାହିଁ, କି ଗାଧୁଆ ପୁଡ଼ିବା ଲାଗି ବି ପାଣି ନାହିଁ। ଆମ ଅସୁବିଧା ପଡ଼ୁଛି, ସେଥିଲାଗି ଏଠି ଆସିଛୁ ନା ପାଣି ନେଉଛୁ। ସେ ନଳକୂଅରେ ପାଣି ବାହାରୁ ନାହିଁ, ଆଉ ଅବଶ୍ୟ ଟିକେ ଟିକେ ବାହାରୁ ଯାଇ ଯେ ସେ ପାଣି ବି ଭଲ ଇଏ ନାହିଁ, ରାନ୍ଧିବା ଲାଗି ଭଲ ନାହିଁ ହେବା, ଏଥିଲାଗି ଏଇଠୁ ନେଉଛୁ। ଆଉ ଏଇଟା ବି ହେଇଠୁ ଅଣ୍ଟି ଯିବ ବେଲେ ଏଇଠୁ ନେଉଛୁ, ଆଉ ଗାଁ ସାରା ସମସ୍ତେ ନେଉଛୁ। ସରକାରକୁ କହୁଛୁ ସାର୍, ଲେକିନ୍ ସରକାର ଶୁଣୁ ନାହିଁ ଆମର କଥା। ଆଉ ଆମେ ବୁଢ଼ୀ କାଳ ହେଲୁନ, ଆମର ଛୁଆ ପିଲା ଏଇନେ ବାହା ଚୋରା କରଲୁନୁ, ହେଲେ ବି ଆମ ନାଗି ନଳକୂଅ ନାହିଁ କି କୂଅ ନାହିଁ। ଜୁରୁ ଖରା ମାସେ ଜୁରୁ ବୋହୁଛୁ, ଏଖିନ୍ ପାଣି ଅଛି ବୋଲି ନାଲରୁ ଖୋଳିକିରି ଖାଉଛୁ। ନଳକୂଅ ଦେଇଛି ପାଣି ନାହିଁ, ବାହାରେ ନଳକୂଅ ଦେଇଛି ପାଣି, ତ ଆଣିଲେ ଭାତ ରାନ୍ଧିଲେ ପାଣି କେଚରା ହେଉଛି ଭାତଟା, ମାନେ ସରକାର କେନେ ଦେଇଛି ଆମକୁ କିଛି ନାହିଁ ଦେଇ। ଏତେ ଦିନ ଆମେ ରହିଛୁ, ଆମର ଲାଗି ସୁବିଧା ନାହିଁ କି କିଛି ନାହିଁ। ଭୋଟ ବୋଲି ଯେ ଦବଡ଼ି ଆଇବେ ସବୁ ଲୋକ, ହଁ ଆଜି କର୍ମ କାଲି କର୍ମ କଲେ ଏ କାହିଁ କରଲେ, ଆମର ଦୁଇଟା ଗାଁ ଛାଡ଼ି ଦେଇଛନ୍। ବୋଲେ ଆମର ତ ପାଣି ସୁବିଧା ନାହିଁ, ଲାଇନ୍ ସୁବିଧା ନାହିଁ, କିଛି ନାହିଁ। ଷ୍ଟେଟ୍ ଲାଇନ୍ ଦେଇଥିଲେ ବୋଲେ ସେ ଷ୍ଟେଟ୍ ଲାଇନ୍ ବି ନାହିଁ, କିଛି ନାହିଁ ବୋଲେ ସେ କହିଥିଲେ, ସେ ଦେମୁ ଦେମୁ ବୋଇଲେ କାଉନସିଲର ମାନେ ଦେଇ ନାଇଁ ପାରିଲେ। ଏଟା ଫେର୍ ସେ ବୋରିଂ ବି ଆମର ଖରାପ ହେଇଯାଇଛି, ବୋରିଂ ବି ଆସ ମାରି ମାରି ଅଥା ହେଇଯାଉଛୁ ବୋଲେ ହେଥର ଯାଇ ଆମେ ଆଜି ଯିମୁ କାଲି ଯିମୁ ବୋଲିକି କହିତ ସେଦିନ ଲକ୍ଷ୍ମଣ କହିଲୁ ପରେ ଲକ୍ଷ୍ମଣ ବିଷୟରେ ନାହିଁ କହିଲା, ପଠେଇ ଦେବି ବୋଇଲା, ପଟା ପଠେଇ କିଛି ନାହିଁ। ଏନେଇ ୱାର୍ଡବାସୀ ବିଭିନ୍ନ ସମୟରେ କାଉନସିଲର, ଏନ୍ଏସି ଅଧ୍ୟକ୍ଷ, ଜିଲ୍ଲାପାଳ ଏପରିକି ବିଧାୟକଙ୍କୁ ମଧ୍ୟ ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ କେହି ମଧ୍ୟ ଶୁଣିବାରେ ନାରାଜ। ଜଙ୍ଗଲ ଜମିରେ ରହିଥିବାରୁ ତାଙ୍କ ଜମି ପଟ୍ଟା ପାଇନାହାନ୍ତି, ତେଣୁ ଆବାସ ଯୋଜନାରେ ଘର ମଧ୍ୟ ପାଇନାହାନ୍ତି ବୋଲି କହିବା ସହିତ ଅନ୍ୟ ସବୁ ସୁବିଧା କରେଇବେ ବୋଲି କହିଛନ୍ତି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ। ସବୁବେଳେ ଦେମୁ ଦେମୁ ବୋଇଲେ ଆଉ ନାଇଁ ଦେବାର ବି, ଆଉ ଆମର ଏଇଟା ଆମେ ସେଇଟା ଏନ୍ଏସିରେ ଯାଇଥିଲୁ ବୋଲେ କହିଲେ କି ତୁମରଟା ସ୍ଲମ୍ ଆସିଥିଲା, ତାପରେ କହିଲେ କି ସବୁ ଏଇ ଆଧାର କାର୍ଡ଼ ଦିଅ ସବୁ ଦିଅ ବୋଇଲେ ଆଧାର କାର୍ଡ଼ ଆଜ୍ଞା ନେଇକି ଇଏ କରିଦେଇଛୁ ଆମେ, ଘର ପଟା ନାଇଁ ଦେଲେ। ଆମେ ଭୋଟ ଦେବାର ଆଗରୁ ସେମାନେ ଆସିଥିଲେ ଆଉ କହିଲେ କି ଭୋଟ ଦେବ, ଆମେ ଭୋଟ ଦେଲେ ଆମେ ଟ୍ରିଟ୍ଲାଇନ୍ ଦେମା ଆଉ ସବୁ କିଛି ସୁବିଧା କରିଦେମା, ଲେକିନ୍ ଆଜି ପର୍ଯ୍ୟନ୍ତ କିଛି କରିନି। ସେଟା ଗୋଟେ ଗୋଟେ ଫରେଷ୍ଟ ରିଲେଟେଡ଼୍ ଅଛେ, ଯାହାକି ପାଖରେ ସେମାନେ ପଟା ପାଇନି ପାରନ୍, କିମ୍ବା ସେମାନେ ଘର ସୁବିଧା ବି ତାଙ୍କର ପାଇନି ପାରନ୍, ଯେହେତୁ ତାଙ୍କ ପାଖେ ପଟା ନାହିଁ ବା LIC ପଟା ଆମେ ତାକୁ ଦେଇନି ପାରୁ, ତେଣୁ ସେମାନେ ଘର ବି ପାଇନି ପାରନ୍, ଯେହେତୁ ଫରେଷ୍ଟ ଲ୍ୟାଣ୍ଡରେ ସେମାନେ ଅଛନ୍ତି। ଏବଂ ତା ବ୍ୟତୀତ ସେମାନେ 9 ମୌଳିକ ସୁବିଧା ବି ପାଇପାରିବେ, ସେଇଟା ହେଉଥିଲା ରୋଡ଼, ଡ୍ରେନ୍, ଇଲେକ୍ଟ୍ରିସିଟି, ଷ୍ଟ୍ରିଟ୍ ଲାଇଟ୍, ଏସବୁ ବ୍ୟବସ୍ଥା ଅଛି। ଆଉ ଯେଉଁ ପାଣିର ବ୍ୟବସ୍ଥା ଅଛି ସେଥିରେ ଆମେ ମରାମତି କରିବା ଲାଗି, ପାଣି ଯୋଗାଇବା ଲାଗି ତା'ର ବ୍ୟବସ୍ଥା ବି କରୁ। ସରକାର ଲୋକ କିଭଳି ସାମାନ୍ୟ ମୌଳିକ ସୁବିଧା ପାଇବେ ସେଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହାର ପ୍ରଚାର ପ୍ରସାର ପାଇଁ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ବାସ୍ତବ ଚିତ୍ର ଏହି ଝାରପଡ଼ା ଲୋକଙ୍କୁ ଦେଖିଲେ ସ୍ପଷ୍ଟ ଜଣାପଡ଼େ। ସମ୍ବଲପୁର ରେଢ଼ାଖୋଲରୁ ଶଙ୍କର ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।